ମୋର ସମସ୍ତ ବନ୍ଧୁମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ୍ ଦ ଲର୍ଡ଼। ଆଜି ବନ୍ଧୁମାନେ ଆମେ ଦେଖୁ ଈଶ୍ୱରଙ୍କର ମହତ୍ ବାକ୍ୟ, ଯାହାକି ରୋମିଓ 8:37 ପଦରେ ବର୍ଣ୍ଣନା କରାଯାଇଛି। ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତ ଭାବେ ବିଜୟ ଅଟୁ। ସେହି ପରମେଶ୍ୱରଙ୍କର ପ୍ରେମ ବିଷୟ ଆଜି ଆମେ ଦେଖୁ ରୋମିଓ ପୁସ୍ତକରେ। ମଙ୍ଗଳମୟ ପ୍ରଭୁ ଆଜି କହିବା ପାଇଁ ଚାହାନ୍ତି, କେବଳ ପ୍ରେମ ଦ୍ୱାରା ଏ ଜଗତକୁ ବିଜୟ ଲାଭ କରିବା, କେବଳ ପ୍ରେମ ଦ୍ୱାରା ଏ ଜଗତକୁ ବିଜୟ ଲାଭ କରିବା। ଏହା ପ୍ରଭୁ ଯୀଶୁ ନିଜେ ଦେଖାଇଅଛନ୍ତି। 33.5 ବର୍ଷ ଏ ଜଗତ ମଧ୍ୟରେ କେବଳ ସେ ପ୍ରେମରେ ବିଜୟ ଯାତ୍ରା ଆରମ୍ଭ କଲେ। ଆଜି ଆମ୍ଭମାନଙ୍କୁ ଏହି କଥା କହନ୍ତି ଯେ ଆମେ ପ୍ରେମ ଦ୍ୱାରା ସମସ୍ତ ହୃଦୟକୁ ଆମେ ଯେପରି ଜିଣିପାରିବା। କଥାର ଅଛି ବନ୍ଧୁମାନେ, ଈଶ୍ୱର ପ୍ରେମ କଲେ ଜଗତକୁ, ତେଣୁ ନିଜର ପୁତ୍ରଙ୍କୁ ଦାନ କଲେ। ଆଉ ନିଜର ପୁତ୍ରଙ୍କୁ ଦାନ କରିବା ଦ୍ୱାରା ଆଜି ଆମେ ପ୍ରଭୁଙ୍କୁ ଜାଣିପାରିଲୁ, ପ୍ରଭୁଙ୍କୁ ବୁଝିପାରିଲୁ। ଆଉ ସେହି ପ୍ରେମକୁ ଆଜି ଆମେ ହୃଦୟ ମଧ୍ୟରେ ସ୍ଥାପନ କରି ଈଶ୍ୱରଙ୍କର ବାକ୍ୟ ପ୍ରମାଣେ ଯେପରି ଆମେ ସର୍ବତ ଭାବେ ବିଜୟ ଲାଭ କରିପାରିବା, ତାହା ଈଶ୍ୱର ଚାହାନ୍ତି। ବନ୍ଧୁମାନେ, ପ୍ରେମ ଗଭୀର ସମୁଦ୍ରଠୁ ବି ମହାନ, ଯେପରି ସମୁଦ୍ରରେ ଏକ ଏକ ବିନ୍ଦୁ ମିଶ୍ରଣରୁ ଗଠିତ ହୋଇଥାଏ, ସେପରି ପ୍ରତ୍ୟେକ ପ୍ରେମର ମିଶ୍ରଣ ଦ୍ୱାରା ଖ୍ରୀଷ୍ଟଙ୍କର ମହାପ୍ରେମ ପ୍ରକାଶିତ ହୁଏ ଏ ସାରା ଦୁନିଆରେ। ଈଶ୍ୱରଙ୍କର ପ୍ରଥମ ଯୋଜନା ହେଲା ତାଙ୍କ ଅନନ୍ତକାଳୀନ ପ୍ରେମ ସମସ୍ତେ ପାଇବା, ତାଙ୍କର ସ୍ନେହ ପାଇବା, ଆଦର ପାଇବା, ଶାନ୍ତି ପାଇବା, ଆନନ୍ଦ ପାଇବା। ଏହା କେବଳ ଈଶ୍ୱର ଚାହିଁଥାନ୍ତି, କିନ୍ତୁ ମନୁଷ୍ୟ ହିସାବରେ ଆଜି ଯଦି ଆମେ ଚିନ୍ତା କରିବା, ଈଶ୍ୱରଙ୍କର ଏହି ପ୍ରେମ ଗୁଣ ଆମମାନଙ୍କ ମଧ୍ୟରେ ଯଦି ନାହିଁ, ତାହେଲେ ବନ୍ଧୁମାନେ ଆମେ ବିଜୟ ଲାଭ କରିପାରିବା ନାହିଁ। ସେଥିପାଇଁ କିସିକା ପ୍ରାର୍ଥନା ନା କର ସକତେ ହେତୁ ନିନ୍ଦା ବି ମତ କର, କିସିକି କାମିଆବି କି କାମନା ନା କର ସକତେ ହେତୁ ଉସେ ବରବାଦ ବି ମତ କର, କିସିକି ଭଲାଇ ମତ ଚାହତି ହେତୁ ବୁରାଇ ବି ମତ କର, କିସିକି ଉତ୍ଥାନ ମତ କର ସକତେ ହେତୁ ପତନ ବି ମତ କର। ତ ବନ୍ଧୁମାନେ, ଆଜି ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କୁ ବର୍ଣ୍ଣନା କରେ ବା କହେ, ଆମେ ପ୍ରେମରେ ବିଜୟ ଲାଭ କରିବାକୁ ପଡ଼ିବ। ପ୍ରତ୍ୟେକ ବିଷୟରେ ଆମେ ସାମ୍ନା କରିବାକୁ ପଡ଼ିବ କେବଳ ପ୍ରେମ ମାଧ୍ୟମରେ। ପ୍ରଭୁ ଯୀଶୁ ଯେତେବେଳେ ପାପୀଙ୍କୁ ଦେଖୁଥିଲେ, ତାଙ୍କର ହୃଦୟ ଦୟାରେ ପରିପୂର୍ଣ୍ଣ ହେଉଥିଲା, ସେ ବିଗଳିତ ହେଉଥିଲେ। ଯଦି ଆଜି ସେପରି ହୃଦୟ ଆମମାନଙ୍କ ମଧ୍ୟରେ ସ୍ଥାପନ ହୋଇପାରିବ, ତାହେଲେ ବନ୍ଧୁମାନେ ଆମେ ପ୍ରେମରେ ବିଜୟ ଲାଭ କରିପାରିବା। ସେଥିପାଇଁ ଆମେ ବାଧା କରିବାକୁ ପଡ଼ିବ। ହି ବାଧାରହା ମେ ଖାଇ କସମ ଇସୁ ତୁମେ ପଛେ ଚାଲିବି ସୁନା ପୁଅ ମୁଁ ହେବି, ସୁନା ପୁଅ ମୁଁ ହେବି। ହେ ବାଦାରହା ମେ ଖାଇ କସମ ଯୀଶୁ ତୁମ ପଛେ ଚାଲିବି ସୁନା ପୁଅ ମୁଁ। ତ ବନ୍ଧୁମାନେ, ଆଜି ଈଶ୍ୱରଙ୍କର ମହାନ ବାକ୍ୟ, ସେଇ ପ୍ରେମ ଆମକୁ ଆଜି ଆମ୍ଭମାନଙ୍କ ହୃଦୟରେ ସ୍ଥାପନ କରିବା ପାଇଁ ପରମେଶ୍ୱର ନିଜେ ଚାହାନ୍ତି। ତେଣୁ ଆଜି ଆମେ ପ୍ରେମରେ ହିଁ ଜଗତକୁ ବିଜୟ ଲାଭ କରିପାରିବା। ତେଣୁ
ମୁଁ ଆଶା କରୁଛି ବନ୍ଧୁମାନେ, ପ୍ରଭୁ ଆପଣମାନଙ୍କୁ ଏହି ସର୍ଟ ମେସେଜରେ ପ୍ରବଳ ଭାବରେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ହୃଦୟକୁ ପରିବର୍ତ୍ତନ କରନ୍ତୁ, ଆଉ ଈଶ୍ୱର ଯାହା ଚାହାନ୍ତି ଆପଣଙ୍କ ଠାରୁ ତାହା ଯେପରି ଈଶ୍ୱର ପାଇବେ। ତେଣୁ ବନ୍ଧୁମାନେ ସମସ୍ତେ ଏହି ବାକ୍ୟ ପ୍ରମାଣେ ଅଗ୍ରସର ହେବା ସହିତ ସେହି ମଙ୍ଗଳମୟ ପ୍ରଭୁଙ୍କର ଗୌରବର କାରଣ ହୁଅନ୍ତୁ। ଆମେନ୍।